ନମସ୍କାର ଓଡ଼ିଶା, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ, ଆମ ହାତ ପାପୁଲିରେ ଯେଉଁ ଅର୍ଦ୍ଧଚନ୍ଦ୍ରର ରେଖା ରହିଛି, ତାହାର ଅର୍ଥ କ'ଣ? ଜୀବନରେ ଅନେକ ସମସ୍ୟା ଆସିଥାଏ। ସବୁ ସମସ୍ୟାକୁ ସମାଧାନ ପାଇଁ କିଛି ନା କିଛି ସମାଧାନ ଥାଏ। ଲୋକ କୁହନ୍ତି, ନିଜ ଭାଗ୍ୟ ନିଜ ହାତରେ ଥାଏ। ସମସ୍ତେ କହିଥାନ୍ତି, ନିଜ ହାତର ରେଖା ସବୁ କହିଥାଏ। ସବୁ ବ୍ୟକ୍ତି ଜନ୍ମ ହେବା ସହିତ ନିଜ ହାତର ରେଖା ଲେଖିକି ଆଣିଥାନ୍ତି। ହାତରେ ଅନେକ ରେଖା ରହିଛି। ସେହି ରେଖାରୁ ହିଁ ଜଣାପଡ଼େ ନିଜ ଭାଗ୍ୟ ବିଷୟରେ। ଆସନ୍ତୁ ଜାଣିବା, ହାତରେ ଅଧା ଚନ୍ଦ୍ର ଥିଲେ କ'ଣ ହୋଇଥାଏ। ସମସ୍ତଙ୍କର ହାତର ରେଖା ଅଲଗା ଅଲଗା ହୋଇଥାଏ। କାହାର ହାତର ରେଖା ସିଧା ହୋଇଥାଏ ତ କାହାର ତଳ ଉପର ହୋଇ ରହିଥାଏ ତ କାହାର ଅର୍ଦ୍ଧା ଚନ୍ଦ୍ର। ହାତର ରେଖା ତିନି ପ୍ରକାରର ହୋଇଥାଏ। କିଛି ଲୋକଙ୍କର ହାତରେ ଅଧା ଚନ୍ଦ୍ର ହୋଇଥାଏ। ସେହି ଲୋକ ବହୁତ ଭଲ ହୋଇଥାନ୍ତି। ନିଜ ଜୀବନରେ ବହୁତ କିଛି କରିବାକୁ ଚାହିଁଥାନ୍ତି। ସବୁ କାର୍ଯ୍ୟରେ ସଫଳ ହେବାକୁ ବହୁତ ପସନ୍ଦ କରନ୍ତି। ଏହି ଲୋକ ଭଲ ପାଇବାକୁ ବହୁତ ଭଲ ପାଇଥାନ୍ତି, କିନ୍ତୁ ନିଜର ଭଲ ପାଇବାକୁ କାହା ଆଗରେ ପ୍ରକାଶ କରିବାକୁ ପସନ୍ଦ କରନ୍ତି ନାହିଁ। ଏହି ଲୋକ ଯେତେ ବି ସମସ୍ୟା ଆସୁ, ତାକୁ ସାମ୍ନା କରିବାରେ ଡରନ୍ତି ନାହିଁ। କିଛି କାମ କରିବାକୁ ବହୁତ ଆଗ୍ରହ ହୋଇଥାନ୍ତି। ସବୁ କାର୍ଯ୍ୟ ଅତି ସହଜରେ କରିପାରନ୍ତି। କୌଣସି କାର୍ଯ୍ୟକୁ ସଫଳ ହେବା ଯାଏଁ ଚେଷ୍ଟା କରନ୍ତି। କାହାର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ସବୁବେଳେ ସତ୍ୟପ୍ରେମୀ ହୋଇଥାନ୍ତି। କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବାକୁ ଚାହିଁଥାନ୍ତି। ନିଜେ ଖୁସି ରୁହନ୍ତି ଓ ପରିବାରର ଅନ୍ୟ ଲୋକଙ୍କୁ ଖୁସି ରଖିବାକୁ ବହୁତ ପସନ୍ଦ କରନ୍ତି। ଯେଉଁ ଲୋକଙ୍କର ହାତର ରେଖା ସିଧା ହୋଇଥାଏ, ଏହି ଲୋକ ବହୁତ ଶାନ୍ତ ଓ ସରଳ ସ୍ୱଭାବର ହୋଇଥାନ୍ତି। ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ଲୋକମାନେ କୌଣସି ବି କାର୍ଯ୍ୟକୁ ଅତି ସହଜରେ କରିପାରନ୍ତି। ଯେଉଁ କାର୍ଯ୍ୟ ଆପଣ କରିବାକୁ ଚାହିଁଥାନ୍ତି, ସେଥିରେ ସଫଳ ହେବା ଯାଏଁ ଚେଷ୍ଟା କରିଥାନ୍ତି। ଆପଣ ସବୁ ଜାଣିଥାନ୍ତି, କିନ୍ତୁ କାହା ଆଗରେ ପ୍ରକାଶ କରିବାକୁ ପସନ୍ଦ କରନ୍ତି ନାହିଁ। ଯେଉଁ ଲୋକଙ୍କର ହାତର ରେଖା ମିଶି ନଥାଏ, ଏହି ଲୋକ ବୟସ୍କ ଲୋକଙ୍କ ସହିତ ରହିବାକୁ ବହୁତ ପସନ୍ଦ କରିଥାନ୍ତି। ନିଜ ପରିବାର ସହିତ ରହିବାକୁ ମଧ୍ୟ ପସନ୍ଦ କରନ୍ତି। ସବୁ କାର୍ଯ୍ୟରେ ପରିବାରର ସହମତି ଖୋଜିଥାନ୍ତି। ଏହି ଲୋକଙ୍କୁ କୌଣସି ଫରକ ପଡ଼ିନଥାଏ ଯେ ବାହାର ଲୋକ କ'ଣ କହୁଛନ୍ତି। ବାହାର ଲୋକ ଯାହା କହିଲେ ଆପଣ ଶୁଣନ୍ତି ନାହିଁ। ସବୁବେଳେ ନିଜ କାମରେ ଧ୍ୟାନ ରଖିଥାନ୍ତି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।